କାର୍ଯ୍ୟଫର୍ଦ୍ଦ 4 ଆମ ଘରେ ଆମେ ବିଭିନ୍ନ ପର୍ବ ପାଳନ କରୁ। ଆସ ଚିତ୍ର ଦେଖିବା ଓ ପର୍ବ ବିଷୟରେ ବାପା ମାଆଙ୍କୁ ପଚାରି ଜାଣିବା। ଦୁର୍ଗା ପୂଜା ଦଶହରାରେ ମା ଦୁର୍ଗା ପୂଜା ହୁଏ। ଦଶହରା କ'ଣ ହୁଏ? ମା ଦୁର୍ଗାଙ୍କର ପୂଜା ହୁଏ। ଘରେ ଘରେ ଆମର କ'ଣ ମିଠାପଣା ହୋଇଥାଏ ନା ହେଇଥାଏ। ଏହି ପର୍ବ ଆଶ୍ଵିନ ମାସରେ ପାଳନ ହୋଇଥାଏ। କେଉଁ ମାସରେ ପାଳନ ହୋଇଥାଏ ଦୁର୍ଗା ପୂଜା? ନା ଆଶ୍ଵିନ ମାସରେ ପାଳନ ହୋଇଥାଏ। ତାପରେ ଆସିବ ଗଣେଶ ପୂଜା, ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀରେ ଶ୍ରୀ ଗଣେଶ ଠାକୁରଙ୍କର ପୂଜା ହୁଏ। ନୂଆ ଜାମା ପିନ୍ଧାଯାଏ। ଠାକୁରଙ୍କ ପାଖରେ ନଡ଼ିଆ ଭଙ୍ଗାଯାଏ। ଆମ ସ୍କୁଲରେ ଗଣେଶ ପୂଜା ହୁଏ ନା ହୋଇଥାଏ। ତାପରେ ଆସିଲା ସୂର୍ଯ୍ୟ ପୂଜା। ମକର ସଂକ୍ରାନ୍ତିରେ ସୂର୍ଯ୍ୟଦେବଙ୍କର ପୂଜା ହୁଏ। ମକର ଚାଉଳ ଭୋଗ ହୁଏ। ଏହା ମାଘ ମାସରେ ପାଳନ ହୋଇଥାଏ। ଏଇଟା କେଉଁ ମାସରେ ପାଳନ ହୋଇଥାଏ? ନା ମାଘ ମାସରେ ପାଳନ ହୋଇଥାଏ। ଆସ ବାପା ମାଆଙ୍କୁ ପଚାରି ଆମେ ପାଳନ କରୁଥିବା କେତେକ ପର୍ବପର୍ବାଣିର ନାମ ଜାଣିବା ଓ କହିବା। ରଥଯାତ୍ରା, ପଣା ସଂକ୍ରାନ୍ତି, ଜନ୍ମାଷ୍ଟମୀ, ମହରମ, ବଡ଼ଦିନ, ନୂଆଖାଇ, ପ୍ରଥମାଷ୍ଟମୀ, ଦୋଳ, ଶ୍ରୀରାମ ନବମୀ ଏସବୁ କ'ଣ ହେଇଥାଏ ନା ପର୍ବପର୍ବାଣି ପାଳନ ହୋଇଥାଏ। କାର୍ଯ୍ୟଫର୍ଦ୍ଦ 5 ହେଉଛି ଆସ ଚିତ୍ର ଦେଖିବା, ବିଭିନ୍ନ ପର୍ବକୁ ଚିହ୍ନିବା, ଜାଣିବା ଓ ଆମେ ସେହିପରି ପର୍ବରେ କ'ଣ କରୁ କହିବା। ଯେମିତିକି ସରସ୍ୱତୀ ପୂଜାରେ ଆମେ କ'ଣ କରିଥାଉ? ନା ବସନ୍ତ ପଞ୍ଚମୀରେ ମା ସରସ୍ୱତୀକୁ ଆମେ କ'ଣ କରୁ? ନା ପୂଜା କରିଥାଉ। ହେଲା, ସରସ୍ୱତୀ ପୂଜାରେ କ'ଣ କରିବା? ଆମେ ପୂଜା କରିଥାଉ ସରସ୍ୱତୀଙ୍କୁ। ନଡ଼ିଆ ବାଡ଼େଇ ଭୋଗ କରିଥାଉ। ମେଢ଼ ବୁଲି ଦେଖୁ ଆମେ। ହେଲା, ତାପରେ ଦୀପାବଳିରେ କ'ଣ କରିଥାଉ? ନା ଦୀପାବଳିରେ ମା ଲକ୍ଷ୍ମୀଙ୍କୁ ପୂଜା କରୁ। ଘର ଦ୍ୱାରା ସଜାଉ, ଦୀପ ଜାଳୁ, ବାଣ ଆମେ ଫୁଟେଇଥାଉ। ଦୀପାବଳିରେ ବାଣ ଫୁଟାଉ ନାହିଁ, ମହମବତୀ ମଧ୍ୟ ଜଳାଇଥାଉ। ରଙ୍ଗ ଖେଳ ବା ହୋଲି। ହୋଲିରେ କ'ଣ କରିଥାଉ? ସାଙ୍ଗମାନଙ୍କ ସହ ମିଶି ରଙ୍ଗ ଖେଳୁ, ଭଲ ଖାଦ୍ୟ ଓ ମିଠା ଖାଉ, ଗୀତ ନାଚ କରି ମଜାମସ୍ତି ଆମେ କରିଥାଉ। ହୋଲିରେ ରଙ୍ଗ ବୋଳାବୋଳି ହୁଏ ନା ହୁଏନି? ଆସ ବାପା ମାଆଙ୍କୁ ପଚାରି ଆମେ ପାଳନ କରୁଥିବା କେତେକ ପର୍ବପର୍ବାଣି ନାମ ଜାଣିବା। ଯେମିତିକି ଆମେ କେଉଁ କେଉଁ ପର୍ବ ପାଳନ କରିଥାଉ? ରଜ କରିଥାଉ, ଇଦୁଲ ଫିତର କରିଥାଉ, କୁମାର ପୂର୍ଣ୍ଣିମା କରିଥାଉ, ଗୁଡ୍ ଫ୍ରାଇଡେ କରିଥାଉ, ବଡ଼ ଓଷା କରିଥାଉ, ଖୁଦୁରୁକୁଣୀ କରିଥାଉ, ରାସ ପୂର୍ଣ୍ଣିମା କରିଥାଉ, ମହାଶିବରାତ୍ରି କରିଥାଉ, ସବେ କଦର ମଧ୍ୟ ଆମେ କରିଥାଉ। ଏସବୁ ଜିନିଷ ଆମେ ପାଳନ ଆମେ କରିଥାଉ। ତାପରେ ଆସିଲା କାର୍ଯ୍ୟଫର୍ଦ୍ଦ 6 ଆସ ଗୀତ ଗାଇବା ଓ ଚ ଅକ୍ଷର ଧ୍ୱନି ଚିହ୍ନିବା। ଯେମିତିକି ଚପର ଚପର ଚପର, ପଚର ପଚର ପଚର, ଚପଲ ମଚ ମଚ, ପଚର ପଚ ପଚ। ତାହେଲେ ସବୁ ଚ ଯେଉଁଟା ଅଛି ତାର କ'ଣ କରିବ? ନା ଗୋଲେଇ ବୁଲେଇ ଦେବ। ହେଲା, ଆସ ଚିତ୍ରର ନାମ କହିବା ଓ ତାହାର ପ୍ରଥମ ଧ୍ୱନିକୁ ଚିହ୍ନିବା। ଚକ, ପ୍ରଥମ ଧ୍ୱନି କିଏ ଆସିଲା? ଚକ। ଚଷମା ଚଷମା, ଚପଲ ଚପଲ, ଚଉକି ଚଉକି। ହେଲା, 2 ନମ୍ବର ଆସୁଛି ଆସ ଚ ଚାରିପଟେ ଗୋଲ ବୁଲେଇବା। ଚ ଅଛି ଯେଉଁଠି ତା ଦେହରେ ଗୋଲ ବୁଲେଇବ। ଆସ ଲେଖିବା। ଚଟା କେମିତି ଲେଖିବ? ନା 1 ଠାରୁ ଆରମ୍ଭ କରି 2 କତି ଯିବ, ପୁଣି 3 କତି ଯାଏ 4। ଏଇଭଳିଆ କ'ଣ ଚର ଲେଖିବ। ହେଲା, ଏତିକି ହେଉଛି ତୁମର କାମ। ତାକୁ ଘରେ ଭଲ ଭାବରେ ଅଭ୍ୟାସ କରିବ। ଯେଉଁଟା ନ ବୁଝିପାରିବ ବାପାଙ୍କୁ କିମ୍ବା ମାଆଙ୍କୁ, ଜେଜେବାପା ଜେଜେମା, ବଡ଼ ଭାଇ ଭଉଣୀ ଏମାନଙ୍କୁ ପଚାରିକି ବୁଝିବ। ହେଲା।